ନମସ୍କାର, ଆଜିର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି। ନମ୍ବର ୱାନ୍, ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଅଧିବେଶନ ଆରମ୍ଭରେ ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଅଭିଭାଷଣ ଆରମ୍ଭରୁ ଶହୀଦ ଓ ଦିବଂଗତ ନେତା ବିୟୋଗରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଜ୍ୟପାଳ। ପାଞ୍ଚଟି ଜରିଆରେ ଶାସନକୁ ଅଧିକ କ୍ରିୟାଶୀଳ କରାଯାଇଛି। ରାଜ୍ୟର ନୂଆ ସୋପାନକୁ ନେବାକୁ ସରକାର କାମ କରୁଛନ୍ତି। ମୋ ସରକାରକୁ କାର୍ଯ୍ୟକ୍ରମ ଲୋକଙ୍କ ସୁବିଧା ପାଇଁ କରାଯାଇଛି କହି ପ୍ରଶଂସା କଲେ ରାଜ୍ୟପାଳ। ଏହାଦ୍ୱାରା ରାଜ୍ୟର ବିଭିନ୍ନ ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ର ଭଳି ଦିଗଗୁଡ଼ିକରେ ଅଧିକ ପ୍ରଗତି ହୋଇପାରିଛି। ଆଗାମୀ ବର୍ଷରେ 50 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପରିବାର ସହ 25 ଲକ୍ଷ ଭୂମିହୀନ କୃଷକ ପରିବାରଙ୍କୁ କାଳିଆ ଯୋଜନାରେ ସହାୟତା ଯୋଗାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଚାଷୀଙ୍କ ଆୟ ବୃଦ୍ଧି କରିବା ପାଇଁ ବହୁ ଯୋଜନା କରାଯାଇଛି। ଚାଷୀଙ୍କ ପାଇଁ କାଳିଆ ଓ ପିଲାଙ୍କ ପାଇଁ କାଳିଆ ଛାତ୍ରବୃତ୍ତି ହୋଇଛି। କୃଷି କ୍ଷେତ୍ରରେ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ କୃଷି ଶିଳ୍ପ ଯୋଜନା ହୋଇଛି। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ଭିତ୍ତିଭୂମି ବିକାଶ ପାଇଁ ଉନ୍ନତିକରଣ କାମ କରାଯାଇଛି। ନମ୍ବର ଟୁ, ସରକାରୀ କର୍ମଚାରୀଙ୍କୁ 5% ମହଙ୍ଗା ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ରାଜ୍ୟ ସରକାର କର୍ମଚାରୀଙ୍କୁ ନବୀନଙ୍କ ନୂଆବର୍ଷ ଉପହାର। ସରକାରୀ କର୍ମଚାରୀ 5% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କାଲି ରାଜ୍ୟ ସରକାର କର୍ମଚାରୀଙ୍କ 5% DA ପ୍ରଦାନକୁ ଅନୁମତି ମିଳିଛି। ଏହି 5% DA 1 ଜାନୁଆରୀ 2020ରୁ ପିଛିଲା ଭାବେ ଲାଗୁ ହେବାକୁ ନିଷ୍ପତ୍ତି ହୋଇଛି। ସପ୍ତମ ବେତନ କମିଶନଙ୍କ ଦ୍ୱାରା ଲାଗୁ ବକେୟା ଦରମାର 10% ପ୍ରଦାନକୁ ଅନୁମତି ମିଳିଛି। ବକେୟା ଦରମାର 10% ଓ ମହଙ୍ଗା ଭତ୍ତା 5%କୁ ମୁଖ୍ୟମନ୍ତ୍ରୀ ଆଜି ଅନୁମୋଦନ କରିଛନ୍ତି। ନମ୍ବର ଥ୍ରୀ, ମାଟ୍ରିକ୍ ପରୀକ୍ଷା ପାଇଁ 10ଟି ନୋଡାଲ ସେଣ୍ଟରରେ ପହଞ୍ଚିଲା ପ୍ରଶ୍ନପତ୍ର। ଆସନ୍ତା ଫେବୃଆରୀ 19 ତାରିଖରେ ମାଟ୍ରିକ୍ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବାରୁ ଜିଲ୍ଲା ଶିକ୍ଷା ବିଭାଗ ସମ୍ମିଳନୀ କକ୍ଷରେ ଶେଷ ପ୍ରସ୍ତୁତି ବୈଠକ ଜିଲ୍ଲା ଶିକ୍ଷା ଅଧିକାରୀ ରମେଶ ଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମାଟ୍ରିକ୍ ପରୀକ୍ଷା ସୁପରିଚାଳନା ନିମନ୍ତେ ଜିଲ୍ଲାର 29ଟି ପରୀକ୍ଷା କେନ୍ଦ୍ରରେ ସୁପରିଟେଣ୍ଡେଣ୍ଟମାନଙ୍କୁ ନେଇ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତି ବୈଠକରେ ଆୟୋଜନ କରାଯାଇଥିଲା। ଜିଲ୍ଲାର 29ଟି ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ମାଲକାନଗିରି, କାଲିମେଳାପଡ଼ିଆ ବା MBB 79, ଅର୍କେଲ, ଚିତ୍ରକୁଣ୍ଡା, ଗୁମା, ମୁଦୁଲିପଡ଼ା, ମାଥିଲି, ଗୋବିନ୍ଦପାଲି 10ଟି ଥାନାରେ ହୋଇଥିବା ନୋଡାଲ ସେଣ୍ଟରରେ ପହଞ୍ଚିଯାଇଛି। 10ଟି ନୋଡାଲ ସେଣ୍ଟରରେ 10 ଜଣ ନୋଡାଲ ଅଫିସର ଓ 10ଜଣ ଡେପୁଟି ନୋଡାଲ ଅଫିସରଙ୍କୁ ପ୍ରଶ୍ନପତ୍ର ସେଣ୍ଟର ଗୁଡ଼ିକରେ ପୁଲିସ ସୁରକ୍ଷା ସହ ପହଞ୍ଚିବାର ଦାୟିତ୍ୱ ଦିଆଯାଇଛି। ନମ୍ବର ଫୋର୍, ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦେଲେ ରାଷ୍ଟ୍ରପତି। ଆମ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କେଜରିୱାଲଙ୍କ ନିଯୁକ୍ତି ନେଇ ବିଧିବଦ୍ଧ ବିଜ୍ଞପ୍ତି ଭାରତ ସରକାରଙ୍କ ଗେଜେଟ୍ରେ ପ୍ରକାଶ ପାଇଛି। ଏଥିସହ କେଜରିୱାଲ ସୁପାରିଶ କ୍ରମେ ଆମ ଆଦମୀ ପାର୍ଟିର 6 ଜଣ ବିଧାୟକଙ୍କୁ ଦିଲ୍ଲୀ ସରକାର ମନ୍ତ୍ରୀ ଭାବେ ନିଯୁକ୍ତି ଦିଆଯାଇଛି। ସେମାନେ ହେଲେ ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନା, ଗୋପାଳ ରାୟ, କୈଳାସ ଗେହଲଟ, ଇମ୍ରାନ ହୁସେନ ଓ ରାଜେନ୍ଦ୍ର ଗୌତମ। ଗେଜେଟ୍ ବିଜ୍ଞପ୍ତି ଅନୁସାରେ ଯେଉଁଦିନ ମୁଖ୍ୟମନ୍ତ୍ରୀ ଓ ଏହି 6ଟି କ୍ୟାବିନେଟ୍ ମନ୍ତ୍ରୀ ଶପଥ କରିବେ ତା ପରଠାରୁ ବିଧିବଦ୍ଧ ଦାୟିତ୍ୱ ନିର୍ବାହ କରିବେ। ନମ୍ବର ସିକ୍ସ, ଖୁବ୍ ଶୀଘ୍ର ଗୁଜରାଟରେ ଉଦ୍ଘାଟନ ହେବାକୁ ଯାଉଛି ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ। ଭାରତର ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗୁଜରାଟର ଅହମ୍ମଦାବାଦରେ ମଟେରାରେ ନିର୍ମିତ ହେଉଥିବା ସର୍ଦ୍ଦାର ବଲ୍ଲଭ ପଟେଲ ଷ୍ଟାଡିୟମ ଖୁବ୍ ଶୀଘ୍ର ଏହି ଷ୍ଟାଡିୟମର ଉଦ୍ଘାଟନ ହେବାକୁ ଯାଉଛି। ଭାରତ ଗସ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସିବାକୁ ଥିଲାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏହି ଷ୍ଟାଡିୟମରେ ଉଦ୍ଘାଟନ କରିପାରନ୍ତି। ତେବେ ଉଦ୍ଘାଟନ ପୂର୍ବରୁ ଏହି ଷ୍ଟାଡିୟମକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନମ୍ବର ସେଭେନ୍, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଯୁକ୍ତ 3 ପ୍ରଶ୍ନପତ୍ର ଲିକ୍। ଯୁକ୍ତ 2 ପରେ ଯୁକ୍ତ 3 ପ୍ରଶ୍ନପତ୍ର ବି ଲିକ୍। ସୁନ୍ଦରଗଡ଼ର ଏକ କଲେଜରୁ ଏହି ପ୍ରଶ୍ନପତ୍ର ଜଣେ ଛାତ୍ରୀଙ୍କ ମୋବାଇଲକୁ ଆସିବା ପରେ ଅନ୍ୟ ମୋବାଇଲକୁ ଘୁରି ବୁଲିଥିବା ଓ ଭାଇରାଲ ହୋଇଥିବା ଚର୍ଚ୍ଚା ହୋଇଥିଲା। କଥା ଏତିକିରେ ସରିଯାଇନଥିଲା। ଏଥିପଛରେ କୌଣସି ବିଦ୍ୟାର୍ଥୀ ନୁହନ୍ତି ବରଂ ଆବାସିକ କଲେଜ କର୍ତ୍ତୃପକ୍ଷଙ୍କ ହାତ ଥିବା ସନ୍ଦେହ କରାଯାଇଛି। କେବଳ ଚଳିତ ବର୍ଷ ନୁହେଁ, ପୂର୍ବରୁ ମଧ୍ୟ ବିଭିନ୍ନ ଉପାୟରେ ନିଜ କଲେଜର ବିଦ୍ୟାର୍ଥୀଙ୍କୁ ସେମାନେ ପ୍ରଶ୍ନ ଜଣାଉଥିବା ଅନୁମାନ କରାଯାଉଛି। ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର ନ ଖୋଲି ଏହାର କେତୋଟି ପ୍ରଶ୍ନ ଦେଖି ଏହି ଆବାସିକ କଲେଜଗୁଡ଼ିକୁ ନିଜ ବିଦ୍ୟାର୍ଥୀ ଜଣାଉଥିବା ଅନୁମାନ କରାଯାଉଛି। ଏଥି ସଂକ୍ରାନ୍ତରେ ବିଭିନ୍ନ ସମୟରେ ବିଶ୍ୱବିଦ୍ୟାଳୟର ଅଭିଯୋଗ ମଧ୍ୟ ଆସିଥିଲା। ନମ୍ବର 8, ଭାରତୀୟ ନୋଟ୍ରେ 2 ଓଡ଼ିଆଙ୍କ ସ୍ୱାକ୍ଷର ରହିବ। ଭାରତୀୟ ମୁଦ୍ରାରେ ଏବେ କେବଳ 2 ଓଡ଼ିଆଙ୍କ ସ୍ୱାକ୍ଷର ରହିବ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ, କାରଣ ଭାରତ ସରକାର ନିକଟ ଭବିଷ୍ୟତରେ 1 ନୋଟ୍ ଜାରି କରିବେ। କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ଏହି ନୂଆ ନୋଟ୍କୁ ମୁଦ୍ରଣ କରାଯିବ। ପ୍ରଚଳିତ ପରମ୍ପରା ଅନୁସାରେ ଟଙ୍କିଟିଆ ନୋଟ୍କୁ ଅର୍ଥ ମନ୍ତ୍ରାଳୟରୁ ଛପାଯାଏ। ଅନ୍ୟ ନୋଟ୍ଗୁଡ଼ିକ ରିଜର୍ଭ ବ୍ୟାଙ୍କ ଦ୍ୱାରା ମୁଦ୍ରିତ ହୋଇ ଜାରି କରାଯାଏ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଛପାଯାଇଥିବା ଟଙ୍କାଟିଆ ନୋଟ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀ ସଚିବଙ୍କ ସ୍ୱାକ୍ଷର ରହିଥାଏ। ଗତକାଲି ଦେବାଶିଷ ପଣ୍ଡାଙ୍କୁ କେନ୍ଦ୍ର ସରକାରଙ୍କର ନୂଆ ଅର୍ଥ ସଚିବ ନିଯୁକ୍ତି କରିଛନ୍ତି। ଏଣୁ ଆସିବାକୁ ଥିବା ନୂଆ ଟଙ୍କାଟିଆ ନୋଟ୍ରେ ଶ୍ରୀ ପଣ୍ଡାଙ୍କ ସ୍ୱାକ୍ଷର ରହିବ। ନମ୍ବର 9, 25 ଆରମ୍ଭ ହେବ OBC ଜନଜାଗରଣ ଅଭିଯାନ। ରାଜ୍ୟରେ ପଛୁଆ ବର୍ଗଙ୍କୁ ଉପଯୁକ୍ତ ସଂରକ୍ଷଣ ନେଇ ବିଜେପି ନେତା
ଖାରବେଳ ସ୍ୱାଇଁଙ୍କ ସାମ୍ବାଦିକ ସମ୍ମିଳନୀ ଆସନ୍ତା 25ରୁ ଆରମ୍ଭ ହେବ ଓବିସି ଜନଜାଗରଣ ଅଭିଯାନ। ରାଜ୍ୟର ପଛୁଆବର୍ଗଙ୍କୁ ଉପଯୁକ୍ତ ସଂରକ୍ଷଣ ନେଇ ସଚେତନ କରିବା ଲକ୍ଷ୍ୟରେ ବିଜେପି ପକ୍ଷରୁ ସାରା ରାଜ୍ୟରେ ଏହି ଅଭିଯାନ ଚାଲିବ। ସ୍ୱାଧୀନତା ପରଠାରୁ ଓଡ଼ିଶାରେ ପଛୁଆବର୍ଗଙ୍କୁ 38.75 ଭାଗ ଆରକ୍ଷଣ ଦିଆଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ 27 ବଦଳରେ 11.25 ଭାଗ ଦିଆଯାଇଛି। ନମ୍ବର 9 ମହିଳା T20 ବିଶ୍ୱକପ୍ ଆରମ୍ଭ 21ରୁ। ମହିଳା ଟିମ୍ ଇଣ୍ଡିଆର ଷ୍ଟାର୍ ଅଲରାଉଣ୍ଡର ହରମପ୍ରୀତ କୌରଙ୍କ ଅଧିନାୟକତ୍ୱରେ ଆଗାମୀ T20 ବିଶ୍ୱକପ୍ରେ ଭାରତୀୟ ଟିମ୍ 21 ତାରିଖରୁ ଅଭିଯାନ ଆରମ୍ଭ କରିବ। ଟିମ୍ ନିଜର ଅଭିଯାନରେ 21 ଫେବୃଆରୀରେ ଅଷ୍ଟ୍ରେଲିଆକୁ ଭେଟିବ। ନିକଟରେ ଟିମ୍ ଅଷ୍ଟ୍ରେଲିଆର ଆୟୋଜକ ଟିମ୍ ଇଂଲଣ୍ଡ ବିରୁଦ୍ଧରେ ତ୍ରିପାକ୍ଷିକ ଶୃଙ୍ଖଳାର ଫାଇନାଲରେ ସ୍ଥାନ ପାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆକୁ କଡ଼ା ମୁକାବିଲା କରିଥିଲା। ଆଗାମୀ ଶୃଙ୍ଖଳା ଅଭିଜ୍ଞ ହରମନପ୍ରୀତଙ୍କ ଟିମ୍ ପାଇଁ ଲାଭଦାୟକ ହୋଇପାରେ। ଅଷ୍ଟ୍ରେଲିଆ ପରେ ଭାରତୀୟ ମହିଳା ଟିମ୍ ଦ୍ୱିତୀୟ ମ୍ୟାଚ୍ 26ଫେବୃଆରୀରେ ବାଂଲାଦେଶ ଓ 27ଫେବୃଆରୀରେ ନ୍ୟୁଜିଲାଣ୍ଡ ଓ 29ଫେବୃଆରୀରେ ଶ୍ରୀଲଙ୍କାକୁ ଭେଟିବ। ମାର୍ଚ୍ଚ 5ତାରିଖରେ ସିଡ୍ନୀରେ ସେମିଫାଇନାଲ ଏବଂ ମାର୍ଚ୍ଚ 8ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ନମ୍ବର 10 କିନ୍ନରଙ୍କୁ ଦିଆଗଲା ଗୁରୁ ଦାୟିତ୍ୱ। ଯାଜପୁର ଜିଲ୍ଲା ପ୍ରଶାସନର ନିଆରା ପ୍ରୟାସ। ସମାଜରେ ତୃତୀୟ ଲିଙ୍ଗୀ ଭାବେ ପରିଚିତ କିନ୍ନରମାନଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଲୋକଙ୍କ ପାଖରେ ପହଞ୍ଚାଇବେ ସରକାରୀ ଯୋଜନା। ଯାଜପୁର ଜିଲ୍ଲା ରଞ୍ଜନ କୁମାର ଦାସ ପରିବର୍ତ୍ତନ ବାହିନୀ ନାମକ ଏକ ସଂଗଠନ ଗଠନ କରିଛନ୍ତି। ଏହି ସଂଗଠନ କରି ସାରା ଜିଲ୍ଲା ତଥା ସାରା ରାଜ୍ୟରେ ନିଜର ସ୍ୱତନ୍ତ୍ର ଏକ ପରିଚୟ ସୃଷ୍ଟି କରିଛନ୍ତି। ଯାଜପୁରରେ ବାସ କରୁଥିବା କିନ୍ନରମାନଙ୍କ ସହ ଆଲୋଚନା କରି ଏହି ପରିବର୍ତ୍ତନ ବାହିନୀ ଗଠନ କରି ଜିଲ୍ଲାର ବିଭିନ୍ନ ସରକାରୀ ଯୋଜନାମାନ କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ସମସ୍ତ ସରକାରୀ ଯୋଜନା ସାଧାରଣ ଲୋକଙ୍କ କାର୍ଯ୍ୟରେ ଆସିବା ସହ ବିଭିନ୍ନ ଆବାସ ଯୋଜନାରେ କିଭଳି ହିତାଧିକାରୀଙ୍କର ସମୟସୀମା ମଧ୍ୟରେ ଗୃହ ନିର୍ମାଣ କରିବେ ସେଥିନିମନ୍ତେ ଏହି ବାହିନୀ ଗଠନ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।